ଦର୍ଶକ ବନ୍ଧୁ, ଏବେ ଆପଣମାନେ ତ ଜାଣିଥିବେ ମାସ୍କର ଭାଉ କେତେ ରେଟ୍ରେ ବଢ଼ିଯାଇଛି। ଭାଉ ଯେହେତୁ ବଢ଼ିଯାଇଛି, ତାହାକୁ ନଜର ରଖିକି ଲୋକମାନେ କେତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାସ୍କ ଆବିଷ୍କାର କଲେଣି, ଆପଣ ଦେଖିଲେ ଆଚମ୍ବିତ ହେଇଯିବେ। ଦର୍ଶକ ବନ୍ଧୁ, ଏ ଦାଦାକୁ ଦେଖତରେ, ଇଏ ହେଉଛି ରାମଦେବ ବାବାର ବହୁତ ବଡ଼ ଫ୍ୟାନ୍। କାହିଁକି ବହୁତ ବଡ଼ ଫ୍ୟାନ୍? ଏଥିପାଇଁ ସେ ବହୁତ ବଡ଼ ଫ୍ୟାନ୍ ଯେ ଏପର୍ଯ୍ୟନ୍ତ ରାମଦେବ ବାବାର ପତଞ୍ଜଳିର କିଛି ମାସ୍କ ବାହାରି ନାହିଁ। ହେଲେ ଦାଦା ହାରି ଯାଇନାହାନ୍ତି, ନିଜେ ନିଜେ ପତଞ୍ଜଳି ପ୍ରଡକ୍ଟ ନିଜେ ଆବିଷ୍କାର କରିଛନ୍ତି। ଦେଖ, ତ ମୁଁ ଆଉ ଗୋଟେ ପତଞ୍ଜଳି ପ୍ରଡକ୍ଟ ଦେଖାଉଛି, ଦେଖ। ତ ଭାଇମାନେ, ମାସ୍କ ତ ଠିକ୍ ଅଛି ଯେ, କିନ୍ତୁ ଟିକେ ଛେଳି ଘରଠୁ ବଞ୍ଚିକି ରହିବ, ନହେଲେ କ'ଣ ଅବସ୍ଥା ହେବ ଆପଣ ବୁଝିପାରିଥିବେ ତ? ଟିକେ ଭାବିକି ଦେଖ କ'ଣ ହେବ। ଏ ଯାଦୁ, ତମ ମାନଙ୍କ ଭିତରୁ କେହି ଜଣେ ରହିଯାଉଛ? ଦେଖ ପୁଣି ଦିଅ। ତାହେଲେ ଏଟା କଣ ହେଇଛି ଭାଇ? କଣ ଦେଖୁଛ? ଏଟା ଏଲିୟନ ନାହିଁ, ମଣିଷଟା ମାସ୍କ ମିଳିଛି। ଓହୋ, ମୁଣ୍ଡରେ ଯା, ଆଉ ଦିପଟେ ଦିଟା ଫିଲ୍ଟର ଲାଗିଛି, କରୋନା ଭାଇରସ ବି ଦେଖିକି କହିବ। ଓ ଭାଇ, ମାରୁ ମୁଝେ ମାରୁ। ଜୁଗାର ତ ଠିକ ଅଛି, କିନ୍ତୁ ଗରମ ଦିନରେ ତେଲ ବାହାରି ପାରେ। ତ ଭାଇ, ଏ ଭାଇଙ୍କୁ ଧର ଦେଖ, କରୋନା ଭାଇରସକୁ ଏତେ ରେଟ୍ରେ ଡରି ଯାଇଛି ସିଏ, ଯେ ଏ ଭାଇ ଜାଣିପାରିଲା ନାହିଁ ମାସ୍କ କେଉଁ ଜାଗାରେ ଲଗାନ୍ତି। ମାନେ ଏମିତି ଭାବିନେଲା, ଏମିତି ସିଏ ଭାବିନେଲା ଯେ କରୋନା ଭାଇରସ କେଉଁ ରାସ୍ତା ଦେଇ ପଶିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଜାଗା ଅଜାଗା କିଛି ମାରିଲା ନାହିଁ, ଯେଉଁଠି ହେଲେ ପିନ୍ଧିଲା। ନେକ୍ସଟ, ଏ ଜନ୍ତୁକୁ ଦେଖିଲା ବେଳେ କେହି ବି ହାର୍ଟ ଆଟାକରେ ମରିଯିବ କି ଭାଇ? ମୋରେ ଲାଗୁଛି କରୋନା ଭାଇରସରୁ ତ ତୁ ବଞ୍ଚିଯିବୁ, କରୋନା ଭାଇରସରୁ ତୁ ବଞ୍ଚିଯିବୁ ରେ ବାବୁ, ନିଶ୍ୱାସ କେମିତି ନେବୁ? ନେକ୍ସଟ, ଆପଣମାନେ ତ ଜାଣିଥିବେ ମେକଅପ୍ ଆଉ ଝିଅମାନଙ୍କର ଭିତରେ କେତେ ବଢ଼ିଆ ରିଲେସନ୍ ଥାଏ। ସେଥିପାଇଁ ଲକଡାଉନରେ ଯେହେତୁ ବିୟୁଟି ପାର୍ଲର ଆଉ ଯାଇପାରୁନାହାନ୍ତି, ସେଥିପାଇଁ ଝିଅ ପିଲାମାନେ କ'ଣ କରୁଛନ୍ତି ଦେଖ। ନା, ବହୁତ ବଢ଼ିଆ, ଏଇଟା କୁହାଯାଏ ଲାଇଫ୍ ହ୍ୟାକ୍। ତୁ ଯାହା ହେଲେ 5 ମିନିଟ୍ କ୍ରାଫ୍ଟ ବାଲାକୁ କାହିଁ କହିବ, ତୁମେ ତ ବହୁତ ଲାଇଫ୍ ହ୍ୟାକ୍ କରୁଛ, ଧନ୍ୟ ଧନ୍ୟ। ମାନେ ମାସ୍କ ଉପରେ ବି ସେମାନେ ମେକଅପ୍ କରିଦେଉଛନ୍ତି, ସେଇଥିପାଇଁ କୁହାଯାଏ ଲେଡ଼ିଜ୍ ଫାଷ୍ଟ, ସବୁ ଜିନିଷରେ ଫାଷ୍ଟ। ଆଉ ଏ ଦାଦାକୁ ଦେଖିକରି କ'ଣ ବୁଝିଲ? କିଛି ଦେଖିକରି ବୁଝ, ବୁଝିପାରିଲନି? ବୁଝି ନ ପାରିଲ ହେଲେ ଦେଖ, ମୁଁ ବୁଝେଇ ଦେଉଛି। ତ ଭାଇମାନେ, ଏବେ ଯେଉଁ ଜିନିଷଟା ବ୍ୟାପିଛି, ସେଇ ଜିନିଷଟା ହେଉଛି ଭାଇରସ। ଆଉ ଭାଇରସକୁ ହଟେଇବା ପାଇଁ ଦରକାର ଆଣ୍ଟିଭାଇରସ। ତ ଏ ଦାଦାଜୀ କଥାଟାକୁ ଟିକେ ସିରିୟସ୍ ନେଇଗଲେ, ଦେଖ। ଦାଦାଜୀ, ଏଇଟା କମ୍ପ୍ୟୁଟର ପାଇଁ ଠିକ୍, ଆପଣଙ୍କ ପାଇଁ ନାହିଁ। ନେକ୍ସଟ, ନାଇଁ ମାନେ ତୁମେ ଏମିତି ଏମିତି ମାସ୍କ ବାହାର କରୁଛ, ନାଇଁ ମାନେ ଦିନ ଆସିବ ଏମିତି, ନାଇଁ ମାନେ ଦିନ ଏମିତି ଆସିବ ଯେ ତୁମେ ଜୋତା ବି ମାସ୍କ ଭରିକି ଲଗେଇଦେବ। ଆରେ ମଜା କରୁଥିଲି, ସିରିୟସ୍ ନେଇଗଲ କି? ତ ଭାଇମାନେ, ଏସବୁ ଫାଲତୁ କଥା ଛାଡ଼, 20-30 ଟଙ୍କାରେ ମାସ୍କ ମିଳୁଛି ଭାଇମାନେ, କିଣିକି ପିନ୍ଧିବ, ଏସବୁ ଫାଲତୁ ମାସ୍କ କେବେ ଟ୍ରାଏ କରିବ ନାହିଁ। ତ ପୁଣି ଦେଖା ହବ ନେକ୍ସଟ ଏପିସୋଡ଼ରେ, ବାଏ।